ଆଜିର କାହାଣୀ ବୀରବଲର ଚତୁରତା। ଦିନେ ଆକବର ଏବଂ ବୀରବଲ ବଗିଚାରେ ବୁଲୁଥିଲେ। ସେଠାରେ ସେମାନଙ୍କ ଚାରିପଟେ ବହୁତ ଗୁଡ଼ିଏ କାଉ ଆକାଶରେ ଉଡୁଥିଲେ। ମହାରାଜ ଆକବର କୌତୂହଳ ବଶତଃ ଏହା ଜାଣିବା ପାଇଁ ଜିଜ୍ଞାସା କଲେ କି ସେଠାରେ କେତେ କାଉ ଥିଲେ। ସେ ଘୋଷଣା କଲେ କି ଯିଏ ଏହାର ସଠିକ ଉତ୍ତର ଦେବ ତାକୁ ପୁରସ୍କାର ଦିଆଯିବ। ଏହା ଶୁଣିବା ପରେ ଲୋକମାନଙ୍କ ଭିତରେ ଭାଳେଣି ପଡ଼ିଲା କି କାଉ ମାନଙ୍କ ଗଣତି କେମିତି କରିବେ। ସେ ପୁଣି ଏ ଜାଗାରୁ ସେ ଜାଗାକୁ ଉଡ଼ି ଯାଉଛନ୍ତି। ଲୋକମାନେ ଭାବିବାକୁ ଲାଗିଲେ ଏ କିପରି ସମ୍ଭବ ହେବ। ମହାରାଜ ଆକବର ବୀରବଲ ଆଡ଼କୁ ଦେଖି ଇସାରା ଦେଲେ କି ସେ ଏହି ପ୍ରଶ୍ନର ଉତ୍ତର ଖୋଜିପାରିବେ କି ନାହିଁ। ଗୋटे ଦିନ ଭାବିବା ପରେ ବୀରବଲ କହିଲେ, ମହାରାଜ, ଆମ ରାଜ୍ୟରେ 963 କାଉ ଅଛନ୍ତି। ଆକବର ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ବୀରବଲକୁ ପଚାରିଲେ, ତୁମେ ଠିକ କହୁଛଟି? ବୀରବଲ କହିଲେ, ଆଜ୍ଞା ମହାରାଜ, ଆପଣ ମୋ ଉତ୍ତରକୁ ପରଖି ପାରିବେ। ଆପଣ କାଉ ଗଣତି କରାନ୍ତୁ, ତ ଆପଣ ଜାଣିପାରିବେ କି ମୁଁ ଠିକ କହିଲି ନା ଭୁଲ। ମହାରାଜ ଆକବର ପଚାରିଲେ, ଯଦି ଗଣତି କଲା ପରେ କାଉ ସଂଖ୍ୟା କମ ହୁଏ ତେବେ? ବୀରବଲ କହିଲେ କି ଯଦି ସଂଖ୍ୟା କମ ହୁଏ ତାହେଲେ ବାକି କାଉ ସବୁ ଅନ୍ୟ ସହରକୁ ଖାଦ୍ୟ ଅନ୍ୱେଷଣରେ ଯାଇଥିବେ। ମହାରାଜ ଆକବର ପୁଣି ପଚାରିଲେ, ଯଦି ଗଣତି କଲା ପରେ କାଉ ସଂଖ୍ୟା ବେଶୀ ହୁଏ ତେବେ? ବୀରବଲ ଚତୁରତାର ସହ ଉତ୍ତର ଦେଲେ କି ଯଦି ସଂଖ୍ୟା ବେଶୀ ହୁଏ ତାହେଲେ କାଉ ସବୁ ଅନ୍ୟ ସହରରୁ ଖାଦ୍ୟ ଅନ୍ୱେଷଣରେ ଆସିଥିବେ। ମହାରାଜ ଆକବର ବୀରବଲଙ୍କ ଉତ୍ତରରେ ବହୁତ ପ୍ରସନ୍ନ ହେଲେ ଆଉ ତାଙ୍କୁ ଘୋଷଣା କରିଥିବା ପୁରସ୍କାର ପ୍ରଦାନ କଲେ। ଏଥିରୁ ଆମକୁ ଶିକ୍ଷା ମିଳେ ଯେ ପରିସ୍ଥିତିକୁ ଦେଖି ବିଚଳିତ ହୁଅ ନାହିଁ। ବୁଦ୍ଧି ଆଉ ଜ୍ଞାନର ସାହାଯ୍ୟରେ ସବୁ ପରିସ୍ଥିତିର ସମାଧାନ ହୋଇପାରିବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନୂଆ କାହାଣୀ ନେଇ। ଜୟ ଜଗନ୍ନାଥ।